ରଜ ସଂକ୍ରାନ୍ତିରେ ଆମେ ବାହାରିଲୁ ଟିକେ ରଜ ମହୋତ୍ସବ ବୁଲିବା ପାଇଁ। ଏଠି ଏଣ୍ଟ୍ରି କରୁ କରୁ ଦି ସାଇଡ଼୍ରେ ଦୁଇଟା ସେଲ୍ଫି ପଏଣ୍ଟ ଥିଲା, ଯେଉଁଠିକି ସମସ୍ତେ ସେଲ୍ଫି ୱେଲ୍ଫି ଉଠାଉଥିଲେ। ଭିଡ଼ ଥିଲା, ମୁଁ ଗଲିନି। ତାପରେ ଏଇଠି ଷ୍ଟେସନାରୀ ସପ୍, ଏପାଖ ସାଇଡ଼୍ରେ book shop plus stationery shop ଥିଲା, ଯେଉଁଠିକି ବଢ଼ିଆ ବଢ଼ିଆ ବୁକ୍ ମିଳୁଥିଲା 50ରୁ 60% ଅଫ୍ରେ। ଆଉ ପାନ ମୋତେ ଟିକେ ଭଲ ଲାଗେନି, ମୁଁ ଖାଇଲିନି। ଆଉ ତାପରେ ଏଇଠି ବଢ଼ିଆ ବଢ଼ିଆ ସମ୍ବଲପୁରୀ ପ୍ରିଣ୍ଟର କୁର୍ତ୍ତି ସବୁ ଥିଲା। ତାପରେ ଏଇଠି ଇୟରିଙ୍ଗ ଗୋଟେ ମୁଁ ଆଣିଲି 30 ରୁପିଜ୍ ଦେଇକି। ଖାଇବା ଷ୍ଟଲ୍ ଏମିତି ବହୁତ ଗୁଡ଼େ ପଡ଼ିଥିଲା। ଖାଇବା ଷ୍ଟଲ୍ ତ ସବୁବେଳେ ପ୍ରାୟତଃ ରୂପାଲିରେ ଥାଏ। ଏଇଠୁ ସବୁ ଦେଖିଲୁ। ଏଇ ଚାଉମିନ, ମୋମୋ ଏସବୁ କିଛି ଖାଇବାର ଇଚ୍ଛା ନଥିଲା। ମୁଁ ଆସିକି ଟିକେ ଦହିବରା ଖାଇଦେଲି, ଶାନ୍ତି ଲାଗିଲା। ତାପରେ ଏଇ ଟୋରା ଟୋରାରେ ବସିବାକୁ ବହୁତ ଇଚ୍ଛା ହେଉଥିଲା। ପାଖରେ କେହି ନଥିଲେ ସାଙ୍ଗରେ, ଆଉ କାହା ସାଙ୍ଗରେ ଖେଳିଥାନ୍ତି? ପଳେଇ ଆସିଲି ଖାଲି ଏନ୍ଜୟ କରିକି ଟିକେ, ପିଲା ଗୁଡ଼ା ଖେଳୁଥିଲେ ଦେଖିକି। ଏଇଟା ବି ଗୋଟେ ବଢ଼ିଆ ଦୋଳିଟେ ଲାଗିଥିଲା, ପ୍ୟାରେଣ୍ଟସ୍ ମାନେ ସାଙ୍ଗରେ ବସିକି ଛୁଆଙ୍କ ସାଙ୍ଗରେ ଖେଳିବେ। ଏଇଟା ଗୋଟେ କି ରିଙ୍ଗ ଆଣିଲି 20 ରୁପିଜ୍ ଦେଇକି। ଆଉ ଏଇଠି ଗୋଟେ ଫ୍ଲାୱାର ମୁଁ ଆଣିଲି, ଗୋଟେ ରୋଜ୍ଟେ 50 ରୁପିଜ୍କୁ। ଏଇଟା ବହୁତ ସୁନ୍ଦର ହେଇଛି, ମାନେ ପୁରା ରିଏଲ୍ ଭଳିଆ ଲାଗୁଛି। ତାପରେ ଏଇଠି ରଜ ପାଇଁ, ମହୋତ୍ସବ ପାଇଁ ଯେଉଁ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଚାଲିଥିଲା। ଏପାଖ ସାଇଡ଼୍ରେ ଆମର ଦୋଳି ଲାଗିଥିଲା ତିନିଟା ତିନିଟା, I think ଛଅଟା ଦୋଳି ଲାଗିଥିଲା। ସମସ୍ତେ ଦୋଳି ଖେଳୁଥିଲେ। ଲାଷ୍ଟରେ ମୁଁ ମୋ ଫେଭରାଇଟ୍ ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲି।